ସେବା ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି ବଲାଙ୍ଗୀର ପୁଇନ୍ତଳା ବନ୍ଧପଡ଼ାର ଯୁବ କବିରାଜ ଝସକେତନ ଗୁରୁ। ଝସକେତନ ଏଭଳି ବିଦ୍ୟା ନିଜେ ଜେଜେ ନରେନ୍ଦ୍ର ଗୁରୁଙ୍କଠାରୁ ଶିଖିବା ପରେ ବିଗତ 15 ବର୍ଷ ଧରି ଔଷଧୀୟ ବୃକ୍ଷଲତାକୁ ରୋଗ ଉପଚାର ଦିଗରେ ବ୍ୟବହାର କରିଆସୁଛନ୍ତି। ନିଜ ଗାଁରେ ମୃତ୍ୟୁଞ୍ଜୟ ଆୟୁର୍ବେଦ ପାରମ୍ପରିକ ବନୌଷଧି ଚିକିତ୍ସା ଓ ଗବେଷଣା କେନ୍ଦ୍ର ଖୋଲି ଶ୍ୱାସ ଓ କାଶ ରୋଗୀଙ୍କ ପାଇଁ ତିଆରି କରୁଛନ୍ତି ଔଷଧ। ଔଷଧ ତିଆରିରେ ବ୍ୟବହୃତ ଜଡ଼ିବୁଟି ସେ ଆଖପାଖ ବାଡ଼ି ବଗିଚା ଓ ଜଙ୍ଗଲରୁ ସଂଗ୍ରହ କରିଥାନ୍ତି। ଝସକେତନ କୁହନ୍ତି, ମୋ ଜେଜେ ନରେନ୍ଦ୍ର ଗୁରୁ ଥିଲେ ଜଣେ ଶିଶୁରୋଗ ଚିକିତ୍ସକ। ଶିଶୁରୋଗ ଓ ବନ୍ଧ୍ୟାରୋଗ ଚିକିତ୍ସା ମୁଁ ଜେଜେଙ୍କଠାରୁ ଶିଖିଛି। ଜିଲ୍ଲା ଓ ଜିଲ୍ଲା ବାହାରେ ମାତୃହୀନ ଶିଶୁଙ୍କୁ ଜନ୍ମରୁ 3 ବର୍ଷ ଯାଏଁ କରୁଛି ମାଗଣା ଚିକିତ୍ସା। ନରେନ୍ଦ୍ର ଗୁରୁ ମୋର ଜେଜେବାପା, ସେ ଥିଲେ ପାରମ୍ପରିକ ବୈଦ୍ୟ। ଆଉ ସେ କହୁଥିଲେ, ଆମରି ବୈଦ୍ୟ ପରମ୍ପରା ପାଖାପାଖି 200 ବର୍ଷ ହେଲା ଅଛି। ଆଉ ମୋର ଗୁରୁ ମଧ୍ୟ ସିଏ, ତାଙ୍କ ପାଖରୁ ହିଁ ମୁଁ ଏ ପାରମ୍ପରିକ ବିଦ୍ୟା ଗ୍ରହଣ କରିଛି। ତାପରେ ମୁଁ ନିଜସ୍ୱ ଉଦ୍ୟମରେ କିଛି ସରକାରୀ ସ୍ତରରେ ବି ଟ୍ରେନିଂ ନେଇଛି। ବିଭିନ୍ନ ଜଙ୍ଗଲ ଅନୁସନ୍ଧାନ କରି ବିଭିନ୍ନ ଜଡ଼ିବୁଟିରକୁ ଚିହ୍ନଟ କରି ତାକୁ ମୁଁ ଆଣି ଏଠି ବିଭିନ୍ନ ରୋଗର ଚିକିତ୍ସା କରୁଛି। ଯେଉଁ ମାଆମାନେ ବନ୍ଧ୍ୟା ରୋଗୀ ବାହାରକୁ ଚିକିତ୍ସା କରି ଯାଇପାରୁନାହାନ୍ତି, ଚିକିତ୍ସା ଅଭାବରୁ, ଭଲ ଚିକିତ୍ସା ଅଭାବରୁ ତାଙ୍କରି ସନ୍ତାନ ହେଉନାହିଁ, ସେହିମାନଙ୍କୁ ମୁଁ, ଯେଉଁମାନେ ପ୍ରକୃତରେ ଗରିବ, ତାଙ୍କୁ ଏଠି ମୁଁ ମାଗଣା ଚିକିତ୍ସା ଦେଉଛି। ସେ ସିନା ଡାକ୍ତରୀ ପାଠ ପଢ଼ିନାହାନ୍ତି, ହେଲେ ଜାଣିଛନ୍ତି ଔଷଧୀୟ ବୃକ୍ଷଲତାର ଚମତ୍କାରୀ ଗୁଣକୁ। ନିଜେ ଓ ସହଯୋଗୀଙ୍କ ଦ୍ୱାରା ସେ ଜଡ଼ିବୁଟିର ସହନୀୟ ଆହରଣ କରିଥାନ୍ତି। ଏହାକୁ ସଂରକ୍ଷିତ କରିବା ସହିତ କରିଥାନ୍ତି ପ୍ରସ୍ତୁତି ଅଭ୍ୟାସ। ଦିନେ ଯେଉଁ ଔଷଧ ସେ କାଗଜ ପୁଡ଼ିଆରେ ଦେଉଥିଲେ, ଏବେ ତାହାକୁ ସୁନ୍ଦର ଡବାରେ ପ୍ୟାକ୍ କରିଦେଉଛନ୍ତି। ରୋଗୀ ଦେଖିବା ପରେ ସେ ରୋଗ ଓ ଚିକିତ୍ସାର ବିବରଣୀ ଖାତାରେ ଲେଖିଥାନ୍ତି। ପାରମ୍ପରିକ ଚିକିତ୍ସକ ହୋଇଥିଲେ ସୁଦ୍ଧା ସେ ତଥ୍ୟାୟନ ଓ ଦସ୍ତାବିଜ କାରଣକୁ ଦେଇଥାନ୍ତି ଗୁରୁତ୍ୱ। ଔଷଧୀୟ ବୃକ୍ଷଲତାର ଚିହ୍ନଟ, ସହନୀୟ ଆହରଣ ଓ ରୋଗୀ ଚିକିତ୍ସା ପାଇଁ ଅନେକ ସ୍ଥାନରୁ ତାଙ୍କୁ ମିଳିଛି ସମ୍ମାନ। କବିରାଜ ଭାବେ ଝସକେତନଙ୍କ ସୁନାମ ଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଯାହାର ବି ପ୍ରୋବ୍ଲେମ ହେଲା, ଯେକୌଣସି ଲୋକର ପ୍ରୋବ୍ଲେମ ହେଲା, ଛୁଆମାନଙ୍କର ହେଲା, କି ବଡ଼ ଲୋକର ହେଲା, ଝାଡ଼ା ହେଲା, ପେଟ ଚିଆଁଲା, ଆମେ ବି ଖାଇଛୁ। ଲୋକମାନେ ଆଗରୁ ଏ ପାଖାପାଖି ଜରି ପୁଡ଼ିଆରେ ତାଙ୍କର ଯେନ୍ଟା ଆମେ ଦେଖିଛୁ ଆମ ଛୁଆଦିନେ, ସେଟା କିଣୁଥିଲେ ଏହା ଦେଖା, ସେଟା ଡବାରେ ଏଇଟା କରିକିରି ବହୁତ ଏରିଆରୁ ଆସୁଛନ୍। ତାଙ୍କର ଉଷରେ ସମସ୍ତେ ଆରୋଗ୍ୟ ଲାଭ କରୁଛନ୍, ଆଉ ସେ ବହୁତ ସମାଜ ଲାଗି ବି ସେ ସମାଜସେବୀ। ଏଇଟା ଦିନେ ସେ ମୋର ପିଲା ଛୁଆ ହେଲା ଦିନ ଇନ ଔଷଧ ନେଉଛନ୍, ମୋର ପିଲାମାନେ ଆଦେ ଏତେ ବହ ଖଟାଲିନ ସେଦିନ ନେଉଛନ୍, ମୋର ଛୁଆ ପିଲାମାନେ ଯେନ୍ ଥିଲେ ବୋଲେ କାମ ଦଉଛେ। ହଁ, ବଂଶନ ପିଆଲାଟା ହେଲା ନି ପାରେ, ଅଭିଯାନ କଲେ ବଢ଼ିଆ ଖୁଆଲେ ମୋର ପିଲାମାନଙ୍କୁ, ମୁଇଁ ଔଷଧ ପତର ଖୁଆଇକରି ଏ ଆଦେ ମୋର ପୁଅ, ମୋର ନାତି ନାତନ ବି ସବୁ ଖାଲିନ। ଜଡ଼ିବୁଟି ଜରିଆରେ ପାରମ୍ପରିକ ଲୋକ ଚିକିତ୍ସାକୁ ଉଜ୍ଜୀବିତ କରିବା ଦିଗରେ ଝସକେତନଙ୍କର ରହିଛି ଅନବଦ୍ୟ ଅବଦାନ। ଲୋଇସିଂହାରୁ ରାଧେଶ୍ୟାମ ହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।